ಮಾಡಲ್ಲ. ಲೈಟ್ ಬೂಮ್ ಕಾಡೆ ತಮ್ಮ ಬೂಮ್ ಕಾಡೆ ಭಾಯಿ ମହିଳା ବର୍ତ୍ତମାନ ତପସ୍ୱିନୀକୁ ତାଙ୍କ ଘର ଭିତରେ ପୁରେଇ ଦେଇଛନ୍ତି ତାଙ୍କର ପ୍ରଥମ ଗେଟ୍ ଭାଙ୍ଗି ତାଙ୍କ ଦ୍ୱିତୀୟ ଗେଟ୍ ବାହାରେ ଅଛନ୍ତି ତପସ୍ୱିନୀଙ୍କ ଶ୍ୱଶୁର ଘର ଲୋକ ବର୍ତ୍ତମାନ ଘର ଭିତରେ ନାଇଁ ଏଇଟା କ'ଣ ଗ୍ରହଣୀୟ କି ଘରେ ଭାଙ୍ଗିକି ଘର ଭାଙ୍ଗିକି ଭିତରେ ପ୍ରବେଶ କରିବା ସମସ୍ତଙ୍କ ମଧ୍ୟରେ ଗୋଟେ ନାଇଁ ଯେଉଁ ମହିଳାମାନେ ସମର୍ଥନ କରିକି ଆପଣଙ୍କୁ କବାଟ ଭାଙ୍ଗୁଛନ୍ତି ତାଙ୍କୁ ଆପଣ ବୁଝୁଛ ଦେଖିବେ ଦେଖନ୍ତୁ ଆଜି ମହିଳାମାନେ ପଚାରିବା କ'ଣ କହିବେ ବା ଆସନ୍ତୁ ଏଇଟା ଆସନ୍ତୁ ମ୍ୟାଡ଼ାମ ମ୍ୟାଡ଼ାମ କ'ଣ କ'ଣ କହିବେ ଆଜି ଘରେ ଧସେଇ ପଶିଲେ କ'ଣ କ'ଣ କହିବେ ହଜାର ହଜାର ମହିଳାଙ୍କ ସମେତ ବହୁ ମହିଳା ସମେତ ଆଜି କବାଟ ଭାଙ୍ଗିଲା ପରେ ଦ୍ୱିତୀୟ କବାଟ ଭାଙ୍ଗିବା ପାଇଁ ପ୍ରସ୍ତୁତ ବାହାରେ ବର୍ତ୍ତମାନ ବାହାରେ ମଧ୍ୟ ଶହ ଶହ ମହିଳା ଅଛନ୍ତି ପୋଲିସ ସେମାନଙ୍କୁ ଘୋଡ଼ଉଛି ଗଣମାଧ୍ୟମ ପ୍ରତିନିଧିମାନେ ବାହାରେ ସବୁ ଛିଡ଼ା ହୋଇ ରହିଛନ୍ତି ପ୍ରମିଳା ତ୍ରିପାଠୀ ବାହାରେ ଅଛନ୍ତି ତାଙ୍କର ଉଭୟ ଓକିଲ ତାଙ୍କ ସହିତ ଅଛନ୍ତି ଝିଅକୁ ବର୍ତ୍ତମାନ କିଛି ମହିଳା ସଂଗଠନ ଆସି ତାଙ୍କୁ ଭିତରେ ପ୍ରବେଶ କରିଛନ୍ତି କବାଟ ଭାଙ୍ଗି ପ୍ରବେଶ କରିଛନ୍ତି ଦେଖନ୍ତୁ ଏହା ତାଙ୍କର ପ୍ରଥମ କବାଟ ଭଙ୍ଗା ହେଲା ପରେ ଏ ଗେଟ୍ ଭଙ୍ଗା ହେଲା ଏ ଗେଟ୍କୁ ଭାଙ୍ଗି ମହିଳାମାନେ ଭିତରେ ପଶିଲେ ବର୍ତ୍ତମାନ ତାଙ୍କର ଘରର ବିଦ୍ୟୁତ ସଂଯୋଗ ବନ୍ଦ କରି ଦିଆଯାଇଛି ବିଦ୍ୟୁତ ସଂଯୋଗ ହଁ ଯେହେତୁ ଆପଣ ଆଜି ରାୟ ଶୁଣାଇଛନ୍ତି ଡିଜିଏମ୍ କୋର୍ଟ ଏବଂ ଶୁଣାଇବା ପରେ ନିହାତି କେତେ ସମର୍ଥନ କରୁଛନ୍ତି କ'ଣ କହିବେ ଆପଣ ବହୁତ ସମର୍ଥନ କରିଛନ୍ତି ସେମାନେ ଫାର୍ଷ୍ଟ ଦିନରୁ ହିଁ ଅର୍ଡ଼ରକୁ ମାନ୍ୟତା ଦେଇ ଜଗିଥିଲେ କିନ୍ତୁ ଅର୍ଡ଼ର ଯେତେବେଳେ ନ ବାହାରିଲା ସେମାନେ ମଧ୍ୟ ଗେଟ୍ ଭାଙ୍ଗି ପଶିଛନ୍ତି ଆଉ ଗୋଟେ ଗେଟ୍ ବି ଅଛି ସେମାନେ ସେଇଟା ବି ଭାଙ୍ଗିକି ସ୍ୱାମୀଙ୍କ ପାଖକୁ ନେଇକି ଯିବେ ବୋଲି କହିଛନ୍ତି ମୁଁ ବହୁତ ଖୁସି ଅଛି କାହିଁକିନା ଆଜିକାଲି କିନ୍ତୁ ଜନସାଧାରଣ ଚାହିଁଲେ ସବୁ
Am nevoie de 3 sacuri de mărăcini.